ଆଗକୁ ଆସୁଛି ପାର୍ବଣ। ଚଳଚଞ୍ଚଳ ଛନ୍ତି ମୂର୍ତ୍ତି କାରିଗର। ଏଇ ଯେଉଁ ସ୍ଥାନ ଆମେ ଦେଖୁଛୁ ଏଠି ଚାଲିଛି ଶହଶହ ମୂର୍ତ୍ତି ତିଆରି। ହେଲେ ଗୋଟେ ଅସୁବିଧା ହେଉଛି ୟାଙ୍କୁ ମାଟି ମିଳୁନି ଏବଂ ସରକାର ମନା କରିଛନ୍ତି ମାଟି ଉଠାଇବା ପାଇଁ। ଏମାନେ ବଡ଼ କଷ୍ଟେମଷ୍ଟେ ଝୁଆଡ଼ ଖଣ୍ଡି ମାଟି। ଆସନ୍ତା ବୁଧବାର ଧରାପୃଷ୍ଠକୁ ଅବତରଣ କରିବେ ଅଗ୍ରପୂଜ୍ୟ ଗଣେଶ। ପ୍ରଭୁ ଗଣେଶଙ୍କ ଆଗମନରେ ଆରମ୍ଭ ହେବ ପାର୍ବଣ ଋତୁ, ଯାହାକୁ ନେଇ ଘରଠାରୁ ଆରମ୍ଭ କରି କ୍ଲବ, ସ୍କୁଲ, କଲେଜ ଓ ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କରେ ଜୋରଦାର ପ୍ରସ୍ତୁତି। କିନ୍ତୁ ଚିନ୍ତାରେ ଝାରସୁଗୁଡ଼ା କାରିଗର। ଝାରସୁଗୁଡ଼ା ଶୁକ୍ର ବଜାର କାଳୀ ମନ୍ଦିର ରୋଡ଼ରେ ଅନେକ ଦିନ ଧରି ଡେରା ପକାଇ ମୂର୍ତ୍ତି ତିଆରି କରୁଛନ୍ତି ବାହାର ରାଜ୍ୟର ମୂର୍ତ୍ତି କାରିଗର। ଶସ୍ତା ସୁନ୍ଦର ମୂର୍ତ୍ତି ସାଙ୍ଗକୁ ଶୀଘ୍ର ଅର୍ଡ଼ର ମିଳୁଥିବାରୁ ସ୍ଥାନୀୟ ମୂର୍ତ୍ତି କାରିଗରଙ୍କ ହାତ ଖାଲି। ହାତରେ ମନୋରମ ମୂର୍ତ୍ତି ଗଢ଼ିବାର କଳା ଥାଇ ବି ବାହାର ରାଜ୍ୟର ମୂର୍ତ୍ତି କାରିଗରଙ୍କ ପାଖରେ ରଙ୍ଗ ମାରିବାକୁ ବାଧ୍ୟ ହେଉଛନ୍ତି ସ୍ଥାନୀୟ କାରିଗର। ବିକ୍ରି ତ 5-6 ସାଲ ସେ ପହେଲେ ଠିକ୍ ଥା, ଆଉ କରୋନା ମେ ଥୋଡ଼ା ଘଟ ଗିଆ ହେ। ଓ ଦିନ ମଜୁରି ମେ 500 ରୁପିଆ ରୋଜ। ଆମର ରେଟ 500 ମିନିମମ୍ ଆରମ୍ଭ ହେଇକି 31,000 ପର୍ଯ୍ୟନ୍ତ ଆମର ରେଟ୍ ରହୁଛି। ଆଉ ସବୁ ଆମର ମାଟିରୁ ତିଆରି, ଫୁଲ୍ଲି ଆମର ଷ୍ଟୋନ୍ରୁ ଏଇଟା ଡେକୋରେଟ୍ ହେଉଛି, ଅରିଜିନାଲ କପଡ଼ା ପିନ୍ଧା ହେଉଛି ମହାପୁରକୁ। ଆମ ଯେତେ ଆମେ କଷ୍ଟମରକୁ ଯେତେ ଫିନିସିଂ ଦେଇପାରିବୁ ସେତେ ଆମର କଷ୍ଟମର ଏଠି ଫୁଟଫଲ ହେଉଛି। ଗୋଟିଏ ପଟେ ମାଟି ସଂଗ୍ରହରେ ଶ୍ରମିକଙ୍କ ଖର୍ଚ୍ଚ, ଗାଡ଼ି ଭଡ଼ା, ଜାଗା ଭଡ଼ା, ମୂର୍ତ୍ତି କାରିଗରଙ୍କ ମଜୁରି ଖର୍ଚ୍ଚକୁ କାଟିଦେଲେ ଯାହା ବଞ୍ଚେ ସେତିକିରେ ପରିବାର ଚଳାଇବା କଷ୍ଟ। ସମୟ ବଦଳିବା ସହ ସମୟ ସହ ତାଳ ଦେଇ ଚାଲିପାରୁନାହାନ୍ତି ମୂର୍ତ୍ତି କାରିଗର। ବର୍ତ୍ତମାନ ବଜାରରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମୂର୍ତ୍ତିର ଚାହିଦା ଆଗରେ ହଜୁଛି ମାଟି ମୂର୍ତ୍ତିର ଚାହିଦା। ସେପଟେ ପଶ୍ଚିମବଙ୍ଗରୁ ଆସୁଥିବା କାରିଗର ମଧ୍ୟ ସ୍ଥାନୀୟ ଲୋକଙ୍କ ମୂର୍ତ୍ତି ନିର୍ମାଣ କ୍ଷେତ୍ରରେ ପାଦକ ସାଜିଛନ୍ତି। ଅନ୍ୟପଟେ ଏଥିସହ ସରକାରଙ୍କ ପକ୍ଷରୁ ପେସାରତ ମୂର୍ତ୍ତି କାରିଗରଙ୍କୁ ପ୍ରୋତ୍ସାହନ ମିଳିପାରୁନଥିବା ନେଇ ଦୁଃଖ ପ୍ରକାଶ କରିଛନ୍ତି। ଆମର କୁଟି ଏଇଟା ସେ ମାଟିରେ ଇଏ ମୁଠି ମାରିଥିତି ଏଇଟା ଦେଲେ କାଜି ମୁଠିଟା ପୁରା ପ୍ଲେନ୍ ବୋଲିଆ ଆସି ଆଉ ଏକଦମ ପୁରା ଚିକ୍ନା। ହଁ, ସରକାର ଆମକୁ ଟିକେ ମାଟି ସୁବିଧା ପାଇଁ ଟିକେ ଜମିନ ଦେଉ। ସରକାର ଜମିନଟା ଯେଉଁଠି ଅଛି ଟିକେ ଆମକୁ ସରକାର ଦେଉ ଜମିନ ଟିକେ, କି ମାଟି ଟିକେ କାଢ଼ିବାକୁ, କି ଆମେ କିଛି ଗୋଦାମ ଟିକେ କରିବାକୁ, ଆମେ ମୂର୍ତ୍ତି କାମ ଯେଠି କରିବୁ ଟିକେ ଜାଗା ଟିକେ ଦେଉ। ପୂଜା ପାର୍ବଣ କେବଳ ପୂଜା ମଣ୍ଡପ, ସୁନ୍ଦର ତୋରଣ, ନାଚ ଗୀତରେ ସୀମିତ ରହେନି। ପର୍ବପର୍ବାଣି ଆମକୁ ଏକାଠି କରେ, ଆମ ସମସ୍ତଙ୍କୁ ରୋଜଗାର ଦିଏ। କିନ୍ତୁ ବର୍ତ୍ତମାନ ସ୍ଥିତି ଭିନ୍ନ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ବାପି ଦଳେଙ୍କ ସହ ପ୍ରକାଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।